ବନ୍ଧୁମାନେ ଆଜିର ଏହି ଭିଡିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଅଧିକ ଶୁଭ ମାନାଯାଉଥିବା ଗ୍ରହ ଗୁରୁ ବୃହସ୍ପତି ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ 9 ଅକ୍ଟୋବର 2024ରୁ 4 ଫେବୃଆରୀ 2024 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଏହି ବକ୍ରି ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ରହିବ, ଆପଣଙ୍କ ରାଶି ଉପରେ ବକ୍ରି ବୃହସ୍ପତିଙ୍କର କିପରି ପ୍ରଭାବ ପଡ଼ିବ। ତେବେ ତା ପୂର୍ବରୁ ଆମେମାନେ ଜାଣିବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହୋଇଥାଏ। କାରଣ ପ୍ରତ୍ୟେକ ଗ୍ରହଙ୍କର ନିଜର ସ୍ୱତନ୍ତ୍ର ବଳ ରହିଥାଏ। କାରଣ ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି ତ ସେତେବେଳେ ଆପଣଙ୍କୁ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ବକ୍ରି ହୋଇଥାନ୍ତି ସେତେବେଳେ ଆପଣଙ୍କୁ ଅନ୍ୟ ଏକ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ଗ୍ରହ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ରାଶିରେ ସେ କେଉଁ ଗ୍ରହର ସ୍ୱାମୀ ଅଟନ୍ତି। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା। ତ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ତ ଏହାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କିଭଳି ପ୍ରଭାବ ପକାଇବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ତା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଗୁରୁ ବୃହସ୍ପତିଙ୍କୁ ଧନ, ଧର୍ମ, ବୈବାହିକ ଜୀବନ, ସନ୍ତାନ ଏବଂ ଆପଣଙ୍କ ଜୀବନସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ ଏବଂ ଆପଣଙ୍କ ଭାଗ୍ୟର କାରକ ଗ୍ରହ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ଆପଣ କେତେ ଧାର୍ମିକ ଅଟନ୍ତି ତାହା ମଧ୍ୟ ବୃହସ୍ପତିଙ୍କର ସ୍ଥିତିରୁ ଜଣାପଡ଼ିଥାଏ। ତେବେ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତେବେ ସେ ଉଚ୍ଚସ୍ଥ ହେବାର ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି, ଏକ ଉଚ୍ଚ ଗ୍ରହ ସମାନ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। କାରଣ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପେଣ୍ଡିଂ ହୋଇକି ଥିଲା, ଆପଣଙ୍କର ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଥାଏ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି। ତେବେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ହିଁ ଗୋଚର କରୁଛନ୍ତି ଏବଂ ବୃଷ ରାଶିରେ ହିଁ ଗୁରୁ ବକ୍ରି ହେବେ ଏବଂ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହେବେ ତ ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ଆପଣଙ୍କର ନବମ ଭାବକୁ ଦୃଷ୍ଟି ଦେବେ। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଏବଂ ଏକାଦଶ ଭାବର ସ୍ୱାମୀ ଅଟନ୍ତି, ଯାହାଫଳରେ କି ଦେବଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ ତ ଆପଣଙ୍କର ଇନକମରେ ଚେଞ୍ଜେସ୍ ଆସିବ। ତ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ କେବଳ ଭାବୁଥିଲେ ମାତ୍ର ତାହାକୁ ଆପଣ କାର୍ଯ୍ୟରେ ପରିଣତ କରିପାରୁନଥିଲେ ତେବେ ଏହା ବର୍ତ୍ତମାନ ଆପଣଙ୍କର କାର୍ଯ୍ୟରେ ପରିଣତ ହେବାର ସମୟ ଆସିଯାଇଛି। କାରଣ ଯେତେବେଳେ ବିଶେଷ କରି ଦେବଗୁରୁ ବୃହସ୍ପତି କିମ୍ବା ଶନି ବକ୍ରି ହୋଇଥାନ୍ତି ତ ଏହାର ପ୍ରଭାବ ବହୁତ ଅଧିକ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ତ ଯେତେବେଳେ ଗୁରୁ ବକ୍ରି ହେବେ ସେତେବେଳେ ଆପଣ ନିଜର ଟଙ୍କାକୁ କୌଣସି ଦିଗରେ ଇନଭେଷ୍ଟ କରିପାରନ୍ତି ଯେଉଁଥିରେ କି ଆପଣଙ୍କୁ ଲାଭ ପ୍ରାପ୍ତ ହେବ ଏବଂ ଏହି ସମୟରେ ଆପଣଙ୍କର ଇନକମ୍ ବଢ଼ିବାର ମଧ୍ୟ ଚାନ୍ସେସ୍ ରହୁଛି, ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍ସ ମଧ୍ୟ ହେବ ଏବଂ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ବୃଷରାଶି ବ୍ୟକ୍ତି ବିଶେଷମାନଙ୍କର ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି।
ଏବଂ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ହେବ ଏବଂ ଆପଣଙ୍କୁ ପ୍ରଫିଟ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ମାତ୍ର ଗୁରୁ ହେଉଛନ୍ତି ଆପଣଙ୍କର ଅଷ୍ଟମ ଭାବର ସ୍ୱାମୀ ଏବଂ ସେ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବକ୍ରି ହେଉଛନ୍ତି ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ବିଶେଷ କରି ଇନଫେକ୍ସନ୍, ଆଲର୍ଜି, ଡାଇବେଟିସ୍ କିମ୍ବା ଆପଣ ଯାହା ବି କିଛି ଖାଉଛନ୍ତି ପିଉଛନ୍ତି ତା ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ବନ୍ଧୁମାନେ, ବେଳେବେଳେ ଆମେ ଯାହା ବି କିଛି ଖାଇଥାଉ ତାହା ଆରାମସେ ଡାଇଜେଷ୍ଟ ହୋଇଯାଇଥାଏ, ମାତ୍ର ବେଳେବେଳେ ଆମେ ଯାହା ଖାଇଥାଉ ତାହା ଡାଇଜେଷ୍ଟ ହେବାରେ କିଛି ପ୍ରୋବ୍ଲେମ୍ ହୋଇଥାଏ, ଯାହାଫଳରେ ଆମର ହେଲ୍ଥ ଇସ୍ୟୁ ଦେଖାଦେଇଥାଏ, ତାହାର ନେଗେଟିଭ୍ ପ୍ରଭାବ ଆମ ହେଲ୍ଥ ଉପରେ ପଡ଼ିଥାଏ। ତ ଗୁରୁ ହେଉଛନ୍ତି ଲିଭର, ଡାଇଜେସନ୍, ଫ୍ୟାଟ୍ ଏସବୁର କାରକ ଗ୍ରହ। ତ ଯେତେବେଳେ ଗୁରୁ ବକ୍ରି ହେବେ ଆପଣଙ୍କୁ ବିଶେଷ କରି ଏହିସବୁ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ଯାହାଫଳରେ ଯଦି କୌଣସି ବିଦ୍ୟାର୍ଥୀ ଆଡ଼ମିସନ୍ ନେବା ପାଇଁ ଭାବୁଥିଲେ କିନ୍ତୁ ଆଡ଼ମିସନ୍ ନେଇପାରୁନଥିଲେ ଏବଂ ଆପଣଙ୍କର ଅନେକ ସାରା ଜିନିଷ ପେଣ୍ଡିଂ ହୋଇକି ଥିଲା, ଅଟକି ରହିଥିଲା, ଆପଣ କେବଳ ଭାବୁଥିଲେ ଯେ ମୋତେ ଏଇଟାରେ ଆଡ଼ମିସନ୍ ନେବାର ଅଛି କିମ୍ବା ମୋତେ ଏପରି ଭାବରେ କିଛି କରିବାର ଅଛି, ତ ଗୁରୁ ବକ୍ରି ହେବା ପରେ ଆପଣ ହଠାତ୍ କରି କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, କୌଣସି ଜାଗାରେ ଆପଣ କୋଚିଂ ଷ୍ଟାର୍ଟ କରିପାରନ୍ତି କିମ୍ବା ନିଜର ପାଠପଢ଼ାକୁ ନେଇକି ଆପଣ କୌଣସି ସ୍ଥାନକୁ ଯାଇପାରନ୍ତି, ହଠାତ୍ କରି ଆପଣଙ୍କର ସେହି କାର୍ଯ୍ୟଟି ଆରମ୍ଭ ହୋଇଯିବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ତ ଏହି ସମୟ ବହୁତ ଭଲ ରହିବ, ଯଦି ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ଅର୍ଥାତ୍ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ହୋଇଯିବ, ଆପଣଙ୍କର ପାଠପଢ଼ାକୁ ନିଶ୍ଚିତ ରୂପରେ ଏକ ନୂଆ ମୋଡ଼ ମିଳିବ। ତ ବନ୍ଧୁମାନେ, ପଞ୍ଚମ ଭାବଟି ତ ଆମର ଶିକ୍ଷାର ଭାବ ହୋଇଥାଏ, ଏହା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆମର ସନ୍ତାନର ଭାବ ଏବଂ ପ୍ରେମ ଜୀବନର ମଧ୍ୟ ଭାବ। ତ ଯେଉଁ ବ୍ୟକ୍ତିମାନେ ସନ୍ତାନକୁ ନେଇକି ଚିନ୍ତିତ ଥିଲେ ସେମାନଙ୍କ ପାଇଁ ତ ସମୟ ବହୁତ ଭଲ ରହିବ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ମାତ୍ର ସେମାନଙ୍କର କନସିଭ୍ ହୋଇପାରୁନଥିଲା ତ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ଜିନିଷର ଅପେକ୍ଷାରେ ରହିଥିଲେ ନିଜର ପ୍ରେମ ଜୀବନରେ, ତ ଆପଣଙ୍କ ପ୍ରେମ ଜୀବନରେ ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ। ଯଦି ଆପଣଙ୍କ ପ୍ରେମ ଜୀବନରେ ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା ତେବେ ସେହି ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ଦେଖିବେ ଆପଣଙ୍କ ମଧ୍ୟରେ ଏହି ସମୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଭାଇବ୍ସ ମଧ୍ୟ ଭଲ ରହିବ। ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ୁଛି, ତ ଯେଉଁମାନଙ୍କର ବିବାହ ସ୍ଥିର ହୋଇପାରୁନଥିଲା ସେମାନଙ୍କ ପାଇଁ ଏହା ବହୁତ ଭଲ ସମୟ ଅଟେ, ଏକ ବହୁତ ଶୁଭ ସମୟ ଅଟେ। ଏହି ସମୟରେ ସେମାନଙ୍କର ବିବାହ ସ୍ଥିର ହେବାର ବହୁତ ବେଶୀ ସମ୍ଭାବନା ରହୁଛି। ତ ଯେହେତୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ବୃହସ୍ପତି ବକ୍ରି ହେବେ ତ ଆପଣଙ୍କୁ ଦ୍ୱାଦଶ ଭାବର ଫଳ ମଧ୍ୟ ପ୍ରଦାନ କରିବେ, ଯାହାଫଳରେ କି ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ, କାରଣ ଦ୍ୱାଦଶ ଭାବଟି ଆପଣଙ୍କର ଖର୍ଚ୍ଚର ଭାବ ହୋଇଥାଏ। ତ ଆପଣ ଏହି ସମୟରେ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବାର ଅଛି, ଏହି ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଲଙ୍ଗ ଟ୍ରାଭେଲକୁ ନେଇକି ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ, ନିଜର ବନ୍ଧୁମାନଙ୍କ ସହିତ ଆପଣ ଅଧିକ ଖର୍ଚ୍ଚ କରିପାରନ୍ତି। ତ ବନ୍ଧୁମାନେ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୁରୁ ବକ୍ରି ହେବା ଫଳରେ ଆପଣଙ୍କୁ ଅନେକ ସାରା ଶୁଭ ଫଳ ମିଳିବ। ତ ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯାହାଫଳରେ ଯେଉଁ ବି କିଛିଟା ଅଶୁଭତ୍ୱ ରହୁଛି ତାହାର ଖଣ୍ଡନ ହେବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ବନ୍ଧୁମାନେ, ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ଶନି ଯେହେତୁ ଆପଣଙ୍କର ଯୋଗକାରକ ଗ୍ରହ ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଓଂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।